ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ଶିବ ମନ୍ଦିର ବିଶପଡ଼ା ବାବା ଚନ୍ଦ୍ରଶେଖର ମନ୍ଦିରକୁ। ଆଉ ଏଠି ସବୁ ଆଜି ଲାଷ୍ଟ ସୋମବାର କାର୍ତ୍ତିକ ମାସର, ଏଠି ଗହଳି ପଚାରୁଛୁ ଆଉ ମନ୍ଦିର ବିଷୟରେ କିଛି କହିବେ ସାର୍ ମାନେ। ସାର୍ କୁହନ୍ତୁ ଟିକେ ମନ୍ଦିର ବିଷୟରେ, ଏଇଟା କେତେ ଆଗରୁ କେମିତି କଣ ଆଗରୁ ହଉଛି, ଆମେ ତ ଏବେ ଜାଣିନୁ ଆଗ ବିଷୟରେ। ଓମ୍ ନମ ଶିବାୟ। ଦେଖନ୍ତୁ, ଏ ଯୋଉ ବିଶୁପଡ଼ାର ଚନ୍ଦ୍ରଶେଖର ମନ୍ଦିର ବା ଶିବ ମନ୍ଦିର, ଏହା ଏକ ପୁରାତନ ପ୍ରାଚୀନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମନ୍ଦିରଟି ବ୍ରିଟିଶ ମାନେ ଯେତେବେଳେ ଆସିକି କନ୍ଧମାଳ ଜିଲ୍ଲାରେ ପହଞ୍ଚିଥିଲେ, ପ୍ରଥମେ କନ୍ଧମାଳ ଜିଲ୍ଲାରେ ବ୍ରିଟିଶ ମାନେ ତାଙ୍କର ରାଜ ଆରମ୍ଭ କରିବା ପାଇଁ ବା ଶାସନ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ବିଶପଡ଼ାକୁ ସେମାନେ ପ୍ରଥମେ ବାଛିଥିଲେ। ଆପଣ ଦେଖିଥିବେ, ମନ୍ଦିର ନିକଟରେ ଗୋଟେ ବଙ୍ଗଳା ଅଛି, ରେଭେନ୍ୟୁ ବଙ୍ଗଳା ଅଛି। ବର୍ତ୍ତମାନ ତାକୁ ରେଭେନ୍ୟୁ ଡିପାର୍ଟମେଣ୍ଟ ନେଇଯାଇଛି। ସେଇଟା ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଥିଲା। ଆଉ ଏ ମନ୍ଦିର କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ବ୍ରିଟିଶ ମାନେ ବହୁ ପୂର୍ବରୁ ଏ ଜିଲ୍ଲାକୁ ଆସିଥିଲେ। ସେ ସମୟରେ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଏ ମନ୍ଦିର 50 ମୁଠାର ଆଦିବାସୀ ସମ୍ପ୍ରଦାୟ, ଅନ୍ୟାନ୍ୟ ସମ୍ପ୍ରଦାୟଙ୍କର ମିଳିତ ଉଦ୍ୟମରେ ମନ୍ଦିର ପ୍ରତିଷ୍ଠା ହେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ 50 ମୁଠା ଆଦିବାସୀ ମାନଙ୍କର ଏ ମନ୍ଦିରକୁ ଦାନ ଦକ୍ଷିଣା ଏବଂ ରକ୍ଷଣାବେକ୍ଷଣ ପାଇଁ ସେମାନେ ଚାନ୍ଦା ଦେଇଥାନ୍ତି। ଆଉ ପ୍ରତ୍ୟେକ ମାର୍ଗଶିର ମାସ ପରେ ସେମାନେ ଧାନ ଚାଉଳ ସବୁ ଦେଇଥାନ୍ତି। ଆଉ ଭାଗ ବଣ୍ଟା ହେଇଥାଏ, ମୁଠା ମୁଠାର ଭାଗ ବଣ୍ଟା ହେଇଥାଏ। ସେ ଅନୁଯାୟୀ ମନ୍ଦିରକୁ, ମନ୍ଦିରର ଚଳଣି ପାଇଁ, ମନ୍ଦିରର ପୂଜା ବିଧି ପରମ୍ପରାର ପରିଚାଳିତ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ମନ୍ଦିର ଏଇ ଅବସ୍ଥାକୁ ଆସିଛି। ଆଉ ବହୁ ଭକ୍ତ, ଏ ପ୍ରତ୍ୟକ୍ଷ ମନ୍ଦିର, ବହୁ ଭକ୍ତ ଏ ମନ୍ଦିରକୁ ଆସନ୍ତି, କାରଣ ଏ ମନ୍ଦିର ଏକ ବରଦାତା ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିବଙ୍କର ପ୍ରତ୍ୟକ୍ଷ ବରଦାନ ରହିଛି ଭକ୍ତଙ୍କ ଉପରେ। ସେ ବିଶ୍ୱାସ ଭରସା ଭକ୍ତମାନଙ୍କର, ଶ୍ରଦ୍ଧାଳୁ ମାନଙ୍କର ରହିଛି ଏବଂ ବହୁ ଶ୍ରଦ୍ଧାଳୁ ମଧ୍ୟ ଆସି ଏଇଠି ଅଧିଆ ପଡ଼ି ମାନସିକ କରି ସେମାନଙ୍କର ମାନସିକ ସଫଳ ହେଇଥିବା ଆମେ ଜାଣିପାରିଛୁ, ଅନୁମାନ କରିପାରିଛୁ। କାରଣ ସେମାନେ ମାନସିକ ସଫଳ ହେଇଥିବାରୁ ପ୍ରତ୍ୟେକ ଶିବରାତ୍ରିରେ ମଧ୍ୟ ଆସି ଏଇଠି ବିଭିନ୍ନ ପ୍ରକାର ସେମାନଙ୍କର ଯାଗଯଜ୍ଞ ମାନେ ଦାନ ଦକ୍ଷିଣା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ସେମାନେ କରିବାର ନଜିର ବି ରହିଛି। ଆଉ ବର୍ତ୍ତମାନ ଏ ମନ୍ଦିର ପରିଚାଳନା ଦାୟିତ୍ୱ ଗୋଟେ ନୂତନ ଭାବେ ଗଠିତ ହେଇଥିବା ଟ୍ରଷ୍ଟି ନେଇଛି। ଟ୍ରଷ୍ଟି ବର୍ତ୍ତମାନ ଅତି ସୁନ୍ଦର ଭାବେ ମନ୍ଦିର ପରିଚାଳନା କରୁଥିବା ବି ଆମେ ଦେଖୁଛୁ। ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଆଜି ଶେଷ ସୋମବାର ସକାଳୁ ଆସି ନିଜ ନିଜ ଦାୟିତ୍ୱ ନିଜ ନିଜେ ତୁଲାଉଛନ୍ତି। କାହାକୁ କିଛି କହିବାକୁ ପଡୁନି। ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁ ମାନେ ଆସିକି ଦର୍ଶନ କରିଥିବାର ପରିଲକ୍ଷିତ ହେଉଛି ଆଉ କରୁଛନ୍ତି ମଧ୍ୟ। କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆଉ ବିଶେଷ ଘଟଣା ହେଉଛି, ସରକାର ମନ୍ଦିର, ମସଜିଦ, ଚର୍ଚ୍ଚ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଦେବୋତ୍ତର ବିଭାଗକୁ ବି ଅନୁରୋଧ କରୁଛୁ ଯେ ଏ ଶିବ ମନ୍ଦିର ଏକ ପ୍ରାଚୀନ ମନ୍ଦିର, ପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବ୍ରିଟିଶ ଅମଳରେ ମନ୍ଦିର ସ୍ଥାପିତ ହେଇଛି। ତେଣୁ ସରକାର କିଛି ଅନୁଦାନ ବା ଏ ମନ୍ଦିର ପରିଚାଳନା ପାଇଁ ଆର୍ଥିକ ସହାୟତା ପ୍ରତ୍ୟେକ ବର୍ଷର ବ୍ୟବସ୍ଥା କଲେ ଏ ମନ୍ଦିରର ଆହୁରି ଉନ୍ନତି ହେଇପାରିବ, ମନ୍ଦିରର ବହୁତ କିଛି ଆଉ ହେଇପାରିବ। ମନ୍ଦିରରେ ମଧ୍ୟ ଆହୁରି ବହୁ ବିଗ୍ରହ ବସିବାର ଅଛି। ପାର୍ବତୀଙ୍କର ମନ୍ଦିର ନାହିଁ, ଗଣେଶଙ୍କର ମନ୍ଦିର ନାହିଁ, ଏମିତି ଶିବଙ୍କର ଯୋଉ ଲିଙ୍କ ରହିଛି, ଶିବଙ୍କର ଯୋଉ ପରିବାର ସବୁ ରହିଛନ୍ତି, ସେ ମନ୍ଦିର ନାହିଁ ବର୍ତ୍ତମାନ। ସେ ଦେବାଦେବୀ ଠାକୁରାଣୀ ବି ନାହାନ୍ତି, ତାଙ୍କର ପ୍ରତିଷ୍ଠା ବି ହେଇପାରୁନାହିଁ ବା ପୂଜା। ଲୋକେ କେବଳ ଶିବଙ୍କୁ ଦର୍ଶନ କରି, ପାର୍ବତୀଙ୍କୁ ଦର୍ଶନ କରି ଯାଉଛନ୍ତି। ପାର୍ବତୀଙ୍କୁ ଦର୍ଶନ କରିବାରେ ବି ଟିକେ ଅସୁବିଧା ରହୁଛି। ତେଣୁ ସରକାର ବି ଧ୍ୟାନ ଦେବା ଦରକାର। ଆଉ ବିଶେଷତଃ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଯୋଉ ନୂତନ ନବଗଠିତ ଟ୍ରଷ୍ଟି, ଟ୍ରଷ୍ଟିର କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ, ଅନ୍ୟାନ୍ୟ କର୍ମକର୍ତ୍ତା, ଉପଦେଷ୍ଟା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ତାଙ୍କର କାର୍ଯ୍ୟ ଠିକ ଭାବେ ପରିଚାଳନା କରୁଥିବାର ଆମେ ଦେଖିବାକୁ ପାଇଛୁ, ତେଣୁ ଖୁସି ବ୍ୟକ୍ତ ବି କରୁଛୁ। ଆଉ ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଦୁଃଖକୁ ହରଣ କରି ସେ ସୁଖ ପ୍ରଦାନ କରନ୍ତୁ। ଆଉ ଶିବ ହେଉଛନ୍ତି ଅକର୍ମ କର୍ମଦାୟକ ବରଦାତା ଶିବ। ସେ ଚାହିଁଲେ ସମସ୍ତଙ୍କର ଦୁଃଖ ହରଣ କରିପାରିବେ। ଏହା ହିଁ ତାଙ୍କ ପାଖରେ ଆଜିର ଦିନରେ ମୋର କାମନା। ଆଉ ଟ୍ରଷ୍ଟି ତାଙ୍କର ଯୋଉ କାର୍ଯ୍ୟ ସୁପରିଚାଳନା କାର୍ଯ୍ୟ କରୁଛନ୍ତି, ତାହା ଅତି ସନ୍ତୋଷଜନକ। ଆଶା କରୁଛୁ ଟ୍ରଷ୍ଟି ଦ୍ୱାରା ଏ ମନ୍ଦିରର ଆଗକୁ କିଛି ଉତ୍ତରୋତ୍ତର ଉନ୍ନତି ହେବ। ଏତିକି କାମନା କରି ମୋ ବକ୍ତବ୍ୟ ଶେଷ କରୁଛି।